ନମସ୍କାର, ମୁଁ ରେଣୁବା ନାୟକ। ମୋ ଚ୍ୟାନେଲ ମୋ ରୋଷେଇକୁ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଆମେ ଡାଲି ବରା ଆଉ ପୁଦିନା ଚଟଣି କରିବା। ଡାଲି ବରା କରିବା ବୋଲେ ଆମକୁ ଭିଜା ହେଇଥିବା ଡାଲିକି ଗ୍ରାଇଣ୍ଡିଂ କରିକି ରଖିଛନ୍ତି। ତା କଟା ହେଇଥିବା ରସୁଣ, କଟା ହେଇଥିବା ପିଆଜ, ଆମ୍ବ ଅଦା ଆଉ କଞ୍ଚା ଲଙ୍କା, ଆଉ ତା ଦେହରେ କିଛି ଆମେ କଢ଼ି ପତା ପକେଇବା, ଆଉ ଆବଶ୍ୟକ ଅନୁସାରେ ଲୁଣ, ଆଉ ଛାଣିବା ପାଇଁ ତେଲ, ଆଉ ଚଟଣି ଆମର ପୁଦିନା ଚଟଣି କଲେ ପୁଦିନା ପତ୍ର ଆଉ କଟା ହେଇଥିବା ଗୋଟେ ଟମାଟୋ, ତାକୁ ଆମେ ଗ୍ରାଇଣ୍ଡିଂ କରିକି ତାକୁ ଚଟଣି ବନେଇବା। ଆମେ ପ୍ୟାନ୍ ବସେଇଥିବା, ଗରମ ହେଇଗଲାଣି, ଆମେ ଏବେ ଛାଣିବା ପାଇଁ ତେଲ ପକେଇବା। ତାପରେ ଆମେ ସବୁ ମିଶିବା, ଆବଶ୍ୟକତା ଅନୁସାରେ ଲୁଣ, କଟା ହେଇଥିବା ପିଆଜ, କଟା ହେଇଥିବା ରସୁଣ, ଲଙ୍କା, ଆମ୍ବଟା ଆଉ କଢ଼ି ପତ୍ର କିଛି, ଏକୁ ସବୁ ଆମେ ଭଲ ଭାବେ ଗୋଳେଇଦେବା। ତେଲ ଗରମ ହେଇଗଲାଣି, ଆମେ ଆମେ ରଖିଥିବା ସାମଗ୍ରୀ ସବୁ ମିଶେଇ ଦେଇଛନ୍ତି ଭଲ ଭାବେ। ଏବେ ଆମେ ବରା ଛାଣିବା। ଇଏ ଛାଣିବାକୁ 5 ମିନିଟ୍ ଲାଗିବ। ଗୋଟେ ପଟେ ହେଇଗଲାଣି, ଆମେ ତାକୁ ଆର ପଟକୁ ଉଲଟେଇ ଦେବା। ଏମିତି କରିକି ଆମେ ସବୁ ବରା ଯାକ ଛାଣିଦେବା। ସବୁ ବରା ତ ଛାଣି ସାରିଲାଣି, ଆମେ ଏବେ କାଢ଼ିଦେବା। ତାପରେ ରଖିଥିବା ପୋଦିନା ପତ୍ର, ଟମାଟୋ, ତେନ୍ତୁଳି କିଛି ଚଟଣି କରିବା। କାଟିକି ରଖିଥିବା ଟମାଟୋ, କଢ଼ି ପତ୍ର କିଛି, ଆଉ ପୁଦିନା ପତ୍ର, ଆଉ କିଛି ତେନ୍ତୁଳି, ଆବଶ୍ୟକ ଅନୁସାରେ ଲୁଣ ଦେଇକି ଆମେ ଚଟଣି ପ୍ରସ୍ତୁତ କରୁଛନ୍ତି। ଏବେ ଆମେ ଆସନ୍ତୁ ଦେଖିବା, ଆମର ଡାଲି ବରା ପ୍ରସ୍ତୁତ ହେଇଗଲା। ତା ସହିତ ଖାଇବା ପାଇଁ ଆମେ ପୁଦିନା ଚଟଣି ମଧ୍ୟ ପ୍ରସ୍ତୁତ ହେଲା। ଆପଣ ଖାଇବେ ଏବଂ ଅନ୍ୟମାନଙ୍କୁ ଖୁଆଇବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।